ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଉଛି, ଗୋଟେ ରିସେପ୍ସନ୍ ପାର୍ଟିକି ଯିବାର ଅଛି। ମୁଁ ଶାଢ଼ୀରେ କେମିତି ଲାଗୁଛି ଦେଖନ୍ତୁ। ମୁଁ ଏବେ ଯାଉଛି ମେକଅପ୍ ଟିକେ ହେବି, ମୋତେ ଦେଖାଉଛି ମୋର ଫାଇନାଲ୍ ଲୁକ୍। ଆଉ ବାବୁ କକୁ ଆମ ସାଙ୍ଗରେ ଯାଉନାହାନ୍ତି, ସିଏ ବାଇକ୍ରେ ଯାଉଛନ୍ତି। ତ ମୁଁ ଏବେ ରେଡ଼ି, ତ ଆମେ ଚାଲିଲୁ ରିସେପ୍ସନ୍ ପାର୍ଟି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଇଭିନିଂ ଟାଇମ୍ରେ। ତ ଏବେ ତ ଚାରିଆଡ଼େ ତ ବହୁତ ସୁନ୍ଦର ଲାଗୁଛି, ମାନେ ଫୁଲ ଗୁଡ଼ାକ ଯେଉଁ ଫୁଟୁଛି, ଆକ୍ଚୁଆଲି କେଉଁ ଫୁଲ ସେ ମୁଁ ଜାଣିନି, କିନ୍ତୁ ତା ବାସ୍ନା ବହୁତ ହେଉଛି। ଦେଖନ୍ତୁ ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ତ ଦେଖନ୍ତୁ କେତେ ସୁନ୍ଦର ସଜାଇଛି, ଦେଖିକି ତ ମୋ ମନ ବହୁତ ଖୁସି ହୋଇଯାଉଛି। ତ ଭିତରକୁ ଗଲେ ଦେଖିବା କ'ଣ ସବୁ ହେଇଛି, ଦେଖନ୍ତୁ କେତେ ସୁନ୍ଦର ସଜାଇଛି। ଭିତରକୁ ଯାଉ ଯାଉ ଦେଖିଲି ସାଇଡ଼୍ରେ କ'ଣ ଗୋଟେ ପାନ ଦେଉଛନ୍ତି, ସେଥିରୁ କ'ଣ ଗୋଟେ ଧୂଆଁ ବାହାରୁଛି। ଆଗରୁ ତ ବିସ୍କୁଟ୍ରୁ ବାହାରିଥିଲା ଧୂଆଁ, ଏବେ କ'ଣ ପାନରୁ ବାହାରିଲାଣି ଧୂଆଁ। ମୋ ଦିଅର ଖାଇକି ଫୁଙ୍କି ଫୁଙ୍କିକି ଧୂଆଁ ବାହାର କରିକି ମନ ଖୁସି କରୁଛନ୍ତି ଆଉ। ତ ଏବେ ଚାଲନ୍ତୁ ଆମେ ଭିତରକୁ ଯିବା, ବ୍ରାଇଡ଼୍ କପୁଲ୍ଙ୍କୁ ଦେଖିବା ସେ କେମିତି ଲାଗୁଛନ୍ତି। ତ ଦେଖନ୍ତୁ ସେମାନେ କେତେ ସୁନ୍ଦର ଲାଗୁଛନ୍ତି, ତ ସେମାନଙ୍କୁ ବ୍ଲେସିଂ ଦିଅନ୍ତୁ, ସେ ଭଲରେ ରୁହନ୍ତୁ। ଚାଲନ୍ତୁ ଟିକେ ଏବେ ଭୋଜି ପାଖରେ ବୁଲି ଆସିବା। ତ ଦେଖନ୍ତୁ ଭୋଜି ପାଖରେ କେତେ ଲୋକ ହୋଇଛନ୍ତି, ଆଉ ସେଇଠି କ'ଣ ଗୋଟେ ଗୀତ ବଜାଉଥିଲେ ଲୋକ, ତ ତାଙ୍କଠାରୁ ଖାଲି କାର୍ଡ଼ ନେବାରେ ବ୍ୟସ୍ତ, ଆଉ ତାଙ୍କ ମାନେ ପାଟିକି ଡାକିବେ ବୋଲି। ତା'ପରେ ଆମେ ତା ଭିତରେ ଟିକେ ଗୁପ୍ଚୁପ୍ ଖାଇକି ସବୁ ଟିକେ ଷ୍ଟାର୍ଟର୍ ଆଇଟମ୍ ଟିକେ ଟିକେ ନେଇକି ମୁଁ ମୋର ପ୍ଲେଟ୍ରେ ତ ଖାଇ ଚାଲିଛି। ତା ଭିତରେ ଆଉ କ'ଣ କରିବି ନା, ପୁଅକୁ ଗୋଟେ ଜାଗାରେ ବସେଇ ଦେଇଛି, ତ ସେ ମାନେ ଚାଲିକି ଏମିତି ଖାଇପାରିବନି ଗଲେ, ତାକୁ ଗୋଟେ ଜାଗାରେ ବସେଇକି ତାକୁ ଟିକେ ତନ୍ଦୁରି ଚିକେନ୍ ଧରେଇ ଦେଇଛି, ସେ ତା'ର ଖାଉଛି। ଆମେ ଏଇଠି ଶାଶୁ ବୋହୂ ସବୁ ଏପଟେ ସେପଟ ହେଇକି ଖାଇ ଚାଲିଛୁ, ନାନୀ ତାଙ୍କର ଭିଡ଼ିଓଟା ବନାଉଛନ୍ତି। ଆଉ ଗହଳିରେ ତ ପର୍ଟିକୁଲାର ଆଇଟମ୍ ଗୁଡ଼ାକୁ ନେଇକି ଦେଖେଇକି ବ୍ଲଗ୍ଟା କରିହେଉନି, କିନ୍ତୁ ଯାହା ବି ମୁଁ ଦେଖାଉଛି, ଦେଖନ୍ତୁ ଲୋକ କେତେ ସାରା ମାନେ ଅଛନ୍ତି, କିନ୍ତୁ ସମସ୍ତେ ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି। ଆଉ ଏବେ ତ ମ୍ୟାରେଜ୍ ପାର୍ଟି ତ କିଛି ନଥିଲା, ଏବେ ଜଷ୍ଟ ଷ୍ଟାର୍ଟ ହୋଇଯିବ, ଶୀତ ଦିନ ଆସିଲା, ତ ସେଥିପାଇଁ ମଧ୍ୟ ଲୋକ ବହୁତ ଭିଡ଼ ଅଛନ୍ତି। ଆଉ ଲୋ ମା, ସେପଟେ କ'ଣ ଗୋଟେ ମକ୍ଟେଲ୍ ହେଉଛି, କିନ୍ତୁ ମୁଁ ତ ପିଇପାରିବିନି, କାହିଁକିନା ପୁଅ ବି କହିବ ମୁଁ ପିଇବି। ଆଉ ଦେଖନ୍ତୁ ପୁଅ କେମିତି ଖାଉଛି, ସେଠି ସେଲ୍ଫି ପଏଣ୍ଟ ବି କରିଥିଲେ, ମୁଁ ଗୁଡ଼ାଏ ବି ଫଟୋ ଉଠେଇଛି, ତ ବହୁତ ଭଲ ସେ ପାର୍ଟିଟା ଆଜି ଏନ୍ଜୟ ହେଲା। ତ
ଏବେ ତ ପାର୍ଟି ଆଟେଣ୍ଡ ସରିଲା, ଆମେ ଚାଲୁ ଘରକୁ, ଆଉ ଯେଉଁମାନେ ରହିଲେ ସେ ପାର୍ଟି ଏନ୍ଜୟ କରନ୍ତୁ, ବାଏ ବାଏ। ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି, ତ ରିସେପ୍ସନ୍ ପାର୍ଟି ତ ବହୁତ ବଢ଼ିଆ ଥିଲା, ତ ବହୁତ ସାରା ଏନ୍ଜୟ ହେଲା। ତ ପୁଅ କିନ୍ତୁ କିଛି ବି ଖାଇନି, ତ ମୋତେ ତାକୁ ଏଇନେ ଖୁଆଇବାକୁ ପଡ଼ିବ, କିନ୍ତୁ ତାଙ୍କର ମାନେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ, ବହୁତ ବଢ଼ିଆ ଖାଇବା କରିଥିଲେ, ସମସ୍ତେ ବଢ଼ିଆ ଏନ୍ଜୟ କରୁଥିଲେ। ଆପଣମାନେ ମୋ ବ୍ଲଗ୍ରୁ ଦେଖିଲେ ହିଁ ଜାଣିପାରିବେ। ତ ଆଜିର ବ୍ଲଗ୍ଟିକୁ ପ୍ଲିଜ୍ ଆପଣମାନେ ସମସ୍ତେ ଦେଖନ୍ତୁ, କେଉଁ ଜାଗାରେ ହେଉଥିଲା ମାନେ ରିସେପ୍ସନ୍ ପାର୍ଟିଟା ଆପଣ ବି ଜାଣିପାରିବେ, ତାଙ୍କର ବଢ଼ିଆ ଆରେଞ୍ଜମେଣ୍ଟ। ଆପଣ ଦେଖିଲେ ଆପଣଙ୍କର କାହାର ଯଦି ମ୍ୟାରେଜ୍ ହେଉଛି ଆପଣ ସେଠି ବି ବୁକ୍ କରିପାରିବେ, କିନ୍ତୁ ମାନେ ତାଙ୍କର ପ୍ରିପାରେସନ୍ ବହୁତ ବଢ଼ିଆ। ତ ଆପଣ ଦେଖିଲେ ହିଁ ମୋ ବ୍ଲଗ୍ଟି ଜାଣିପାରିବେ, ତ ମୋ ବ୍ଲଗ୍ଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ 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 କରିନେବେ। ତ ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।